ସ୍ୱଚ୍ଛ ପରିବେଶ ସୁସ୍ଥ ସମାଜ ସ୍ୱଚ୍ଛ ପରିବେଶ ସୁସ୍ଥ ସମାଜ ଆମ ଗ୍ରାମରେ ବର୍ତ୍ତମାନ ସମସ୍ତ କିଛି ଲୋକ ସେମାନେ ରାସ୍ତା କଡ଼ରେ ଝାଡ଼ା ଫେରୁଛନ୍ତି, ଯାହାଫଳରେ ବିଭିନ୍ନ ଅତିଥି ଯିଏ ଆମର ମା ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରକୁ ଆସୁଛନ୍ତି ସେମାନେ ମଧ୍ୟ ସେ ଗନ୍ଧର ଶିକାର ହେଉଛନ୍ତି ଏବଂ ଦୂଷିତ ପରିବେଶରେ ସେମାନେ ମଧ୍ୟ କାଳାତିପାତ କରୁଛନ୍ତି ଏବଂ ଆମେ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ପରିବେଶକୁ ସୁସ୍ଥ ରଖିଲେ ଆମେ ଗାଁରେ ସମସ୍ତଙ୍କ ଶରୀର ଭଲ ରହିବ, ଆମେମାନେ ମଧ୍ୟ ଭଲ ରହିବୁ। ଧନ୍ୟବାଦ। କରେ ଝାଡ଼ା ବସିବା, ରୋଗକୁ ଆମେ ଡାକି ଆଣିବା। ରାସ୍ତା କଡ଼ରେ ଝାଡ଼ା ବସିବା, ରୋଗକୁ ଆମେ ଡାକି ଆଣିବା। ରାସ୍ତା କଡ଼ରେ ଝାଡ଼ା ବସିବା, ରୋଗକୁ ଆମେ ଡାକି ଆଣିବା। ହଜାର ଥର କହିସାରିଲା ପରେ ଏଇ ଗ୍ରାମବାସୀଙ୍କୁ ଆଜି ଆମେ ଏଇ ପଦକ୍ଷେପରେ ଉପନୀତ ହେଇଛୁ ଯେ କି ଆଜି ପୋଷ୍ଟର କରିବା ପାଇଁ ପଡ଼ିନଥାନ୍ତା ଯଦି ଆମ କଥା ଗ୍ରାମବାସୀ ରଖିଥାନ୍ତେ। ହଜାର ଥର କହିସାରିଲା ପରେ ଗ୍ରାମଟାକୁ ଅସୁସ୍ଥ ସମାଜରେ ପରିଣତ କରୁଛନ୍ତି, ରୋଗ ବୈରାଗକୁ ଟାଣୁଛନ୍ତି। ହଜାର ଥର କହିସାରିଲା ପରେ ବି ଯେଉଁମାନେ ନ ବୁଝୁଛନ୍ତି, ଆଜି ଆମେ ଏଇ ପଦକ୍ଷେପ ନେଇଛୁ ଯେ ଗାଁ ସାରା ଏଇ ପୋଷ୍ଟର ମାରିବୁ। ଆ ଦ୍ୱାରା ଯଦି କିଛି ପରିଣତ ଆସିଲା ଗ୍ରାମ ପାଇଁ ତାହେଲେ ସମସ୍ତେ ସୁସ୍ଥ ରହିବା, ସମାଜ ବି ସୁସ୍ଥ ରହିବ। ଗାଁର ଗୋଟେ ଦକ୍ଷତା ଯେଉଁ ରହିଛି ମା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ, ସେଟା ତାଙ୍କରି ପାଖରେ ପୁରା ହଜାର ଥର କହିସାରିଲା ପରେ ବି ସେ ସେଇ ବାଟରେ ଯେଉଁ ବାଟରେ ଡେଲି ମନ୍ଦିରକୁ ଲୋକ ଭୋଗ ନେଇକି ଆସୁଛନ୍ତି, ଯେଉଁ ବାଟରେ ମନ୍ଦିରକୁ ଫୁଲ ଆଣୁଛନ୍ତି କି କୌଣସି ଭାବରେ ଗୋଟେ ଭକ୍ତ ଆସୁଛି, ସେ ସର୍ବପ୍ରଥମେ ଆଗେ ଝାଡ଼ାକୁ ଦେଖି ମନ୍ଦିରକୁ ଆସୁଛି। ତେଣୁକରି ହଜାର ଥର କହିସାରିଲା ପରେ ଯଦି ଏ ଉପନୀତିରେ ଲୋକ ମାନୁନାହାନ୍ତି ତାହେଲେ ଆଜି ଆମେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ଏବଂ ଉଦ୍ଦିଷ୍ଟ ହେଇଛୁ। ପରିବେଶ ସଫା ରଖିବା, ଆମ ଗାଁର ଯଶ ରଖିବା, ପରିବେଶ ସଫା ରଖିବା, ଆମ ଗାଁର ଯଶ ରଖିବା, ପରିବେଶ ସଫା ରଖିବା, ଆମ ଗାଁର ଯଶ ରଖିବା। ଦେଖନ୍ତୁ, ସରକାର ଏବେ କ'ଣ ଲାଟ୍ରିନ୍ ସମସ୍ତଙ୍କୁ ଦେଇଛି, ଘରେ ଘରେ ପିଛା ଲାଟ୍ରିନ୍ ଦେଇଛି। ତଥାପି ଲୋକମାନେ ଯଦି ସମସ୍ତେ ଜାଣି ଶୁଣି ଏମିତି କରି ରାସ୍ତା କଡ଼ରେ ହଗିବା, ସେଇଟା ସଚେତନ ନ ହେବା, ଲୋକମାନେ ବାହାରୁ ଯେଉଁ ଲୋକ ଆସୁଛନ୍ତି ସମସ୍ତେ ବି ଦେଖିବେ ରାମଚଣ୍ଡୀ ମନ୍ଦିରକୁ ଆସୁଛନ୍ତି, ସମସ୍ତେ ଦେଖିକି କହୁଛନ୍ତି ସରକାର ତ ତୁମକୁ ଲାଟ୍ରିନ୍ ଦେଲା, ତାପରେ ବି ତୁମେ ଏଠି କ'ଣ କରୁଛ ନା ରାସ୍ତା କଡ଼ରେ ଝାଡ଼ା ବସୁଛ। ଏଇଟା କ'ଣ ଠିକ୍ କଥା? ତା ପାଇଁ ଆମେ ୟାକୁ ବିରୋଧ କରୁଛୁ। ତାପରେ ବି ଆମ ପରିବେଶ କେମିତି ସଫା ରଖିବ ସେଇଟା ବିଷୟରେ ଆମେ ଗ୍ରାମବାସୀଙ୍କୁ ସଚେତନ କରୁଛୁ। ତମର ପଞ୍ଚାୟତରେ କଥାବାର୍ତ୍ତା କରି ତମ ଘରେ ଲାଟ୍ରିନ୍ ବସେଇବି।